Hello guys, welcome back to our another mini vlog. ମୁଁ ଆସିଥିଲି ମାମୁଁ ଘରକୁ। ବ୍ରଦର ମୋତେ ଆସିଥିଲେ ବସ୍ ଷ୍ଟାଣ୍ଡରୁ ନେବା ପାଇଁକା। ମାମୁଁ ଘରକୁ ଆସିବାର କାରଣ ଏହିକି ଯେ ମାମୁଁ ଘରେ ହେଉଥିଲା ହନୁମାନଙ୍କର ପୂଜା, ତ ମୁଁ ବି ପଳେଇ ଆସିଥିଲି ମାମୁଁ ଘରକୁ। ପୂଜା ସରିବା ପରେ ଏଠି ହେଉଥିଲା ଆଳତି। ତ ଆଳତି ସରିଲା ପରେ ଆମେମାନେ ସବୁ ପୁଷ୍ପାଞ୍ଜଳି ଦେଇ ଦେଇଥିଲୁ। ତାପରେ ପଳେଇ ଆସିଥିଲୁ ଆମେ ଖାଇବା ପାଇଁକା। ଖାଇବା ପିଇବା ସାରି ଦେଇକି ତାପରେ ଏମାନେ ସବୁ ତାଙ୍କର ଚଲେଇଥିଲେ ଏଠି ଖଟି। ତ ଏମାନଙ୍କୁ ବି ଭିଡ଼ିଓରେ ଟିକେ ଟିକେ କ୍ୟାପଚର୍ କରିଦେଇଥିଲି। ତାପରେ ଏଇ ପିଲାଟି ଦେଖୁନ, ଇଏ ତାର ପୁରା ଖେଳିବାରେ ବ୍ୟସ୍ତ। ଆଉ ଗୋଟେ ପିଲା ଯାଇକି କେଉଁଠି ଚଢ଼ିଛି। ତାପରେ ଏଠି ହେଉଥିଲା ସନ୍ଧ୍ୟାବେଳେ ହୋମ। ହୋମ ସରିଲା ପରେ ଏଠି ଆଳତି ହେଲା। ଆଳତି ସରିବା ପରେ ଫାଇନାଲି ପୂଜା ବି ସବୁ ସରିଯାଇଥିଲା। ଏଠି ଲୋକମାନେ ବି ଖାଇବା ପିଇବା କରୁଥିଲେ। ତାପରେ ଆମେ ବି ଖାଇ ପିଇ ଦେଇକି ତାପରେ ପଳେଇ ଆସିଲୁ ଟିକେ ଶୋଇବା ପାଇଁକା। ଆଉ ଗୋଟେ ପିଲାକୁ ଦେଖ, ରାତି 11ଟା ହେଲାଣି, ତାକୁ ନିଦ ନାହିଁ। ନିଜେ ଖେଳୁଛି, ତାକୁ ବି ଶୋଇ ଦେଉନି, ତା ସହିତ ବି ଲାଗୁଛି। ତାପରେ ମୁଁ ବି ପଳେଇ ଆସିଥିଲି ତାପରେ ଟିକେ ଶୋଇବା ପାଇଁକା। ତାପରଦିନ ସକାଳୁ ମୁଁ ପୁରା ଉଠିକି ପଳେଇ ଆସିଲି ଘରକୁ। ତ ଆଜିର ମିନି ବ୍ଲଗ୍ ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।